ପୁର ଗଲା, ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜର ରୋଗ ଝାଡ଼ା ବାନ୍ତିରେ ଅକ୍ରାନ୍ତ ହୋଇ ବଂଶପଦା ହେଲା ଔଷଧ ନ ମାନଇ। କେତେ ଧନ ସଞ୍ଚି ଥିଲା ଅମାର ଘରରେ, ମୂଷା ବୋହି ନେଲେ ସବୁ ମାସ ଗୋଟା କରି। ହାହାକାରେ ଜମିଦାର କାନ୍ଦି ମରୁଥିଲା, ଦୈବେ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦ୍ରୋହୀ, କେଣୁ ଏ ଦଣ୍ଡ ଭୋଗିଲେ ନିଶ୍ଚୟ ଜାଣି ରହି। ଆହେ ମହାଗ୍ରହ, ମୋର ଦୋଷ କ୍ଷମା କର, ତୁମ୍ଭ ମେଳା ମନା ଶୁଚି କରିବି ଏଥର। ଏତେ ଭାଳି ଡକାଇଲା ସେ ହରି ସାହୁକୁ, ବିଧିରେ ପୂଜିଲା ଶନିଶ୍ଚର ଯେ ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ ତିନି ଗୋଟି ଗୁଆ, ତୈଳ ଢାଳିଲା ମାଟି ଦୀପେ ଥାପି ଲୁହା। ପାଞ୍ଚ ମେଳା ନିଜ ଗୃହେ ନିଜେ ନିଜେ କଲା, ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁବାନ୍ଧବ ମାନଙ୍କୁ କଲା ନିମନ୍ତ୍ରଣ, ତିନି ଗ୍ରହ ନାମେ ହୋମ ଆହୁତି ପ୍ରଦାନ କରି ମେଳା ବଢ଼ାଇଲା କରି ବହୁ ସ୍ତୁତି। ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗ ପ୍ରଣତି ହୋଇ ବନ୍ଧୁବାନ୍ଧବଙ୍କୁ ବାଣ୍ଟିଲା ପ୍ରସାଦ। ଖାଇ ପିଇ ଗଲେ ସର୍ବେ ଲଭିଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୁଷ୍ଠରୋଗୀ, ନାମ ସଦାନନ୍ଦ ତାର।